ମଙ୍ଗଳବାର ଅପରାହ୍ନରେ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ସ୍ଥାନୀୟ ସରକାରୀ ବସ୍ଷ୍ଟାଣ୍ଡ ନିକଟରୁ ଗିରଫ କରିଥିବା ଦୁଇଜଣ ଗଞ୍ଜେଇ ବେପାରୀଙ୍କ ମଙ୍ଗଳବାର କୋର୍ଟ ଚାଲାଣ କରିଛି। ମାତ୍ର ଅଦାଲତରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ସ୍ଥାନୀୟ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବିହାର ରାଜ୍ୟ କୈବାଟୁର ଅଞ୍ଚଳର ଶ୍ରୀରାମ ପାଲ ବୟସ 61 ଏବଂ ଠାକୁର ପାଲ ବୟସ 67 26 କିଲୋ ଗଞ୍ଜେଇ ଧରି ଗୟା ବସ୍କୁ ଅପେକ୍ଷା କରିଥିବା ବେଳେ ପୋଲିସ ଖବର ପାଇ ତାଙ୍କୁ ଗିରଫ କରିଥିଲା। ପୋଲିସ ତଦନ୍ତରୁ ଅଭିଯୁକ୍ତମାନେ ଫୁଲବାଣୀରୁ ଉକ୍ତ ଗଞ୍ଜେଇ ନେଇ ଆସୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।